ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ଟପେରକିଆ ନିକଟରେ। ଆଉ ଏହି ଟପେରକିଆ ଯେଉଁଟାକି ତାର ପୋଲ ରହିଅଛି, ଅନେକ ଗ୍ରାମବାସୀ ଅନେକ ଦିନ ପରେ ଉଦ୍ୟମ କରି ସେମାନେ ଯେଉଁ ତାର ପୋଲ ନିର୍ମାଣ କରିଛନ୍ତି, ସେଥିପାଇଁ ସିଧାସଳଖ ମୁଁ ସେମାନଙ୍କ ସହିତ କଥା ହେବା ପାଇଁ ଯିବି। ସେମାନେ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି ନିଶ୍ଚିନ୍ତ। ଏଇ ଯେଉଁ ତାର ପୋଲ କେତେ ସୁନ୍ଦର ଭାବରେ ସେମାନେ ଉଦ୍ଭାବନ କରିଛନ୍ତି, ଯାହାକି ଆଉ ଏହି ଗ୍ରାମରେ ସରକାର ଫେଲ୍ ମାରିଛି ଯେ ହାର ମାନିବ, ଯେହେତୁ ଗ୍ରାମବାସୀ ଯେଉଁ ଉଦ୍ୟମରେ ଯେଉଁ କାର୍ଯ୍ୟ କରିଛନ୍ତି ନିଶ୍ଚିନ୍ତ ସରକାର ଏହା ଉପରେ ଦୃଷ୍ଟି ଦେବା ଦରକାର। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ କଥା ହେବି। ଆଜ୍ଞା, ଆପଣ କ'ଣ କହିବେ, ଏଇ ଯେଉଁ ପୋଲ ନିର୍ମାଣ କରାହେଇଛି କେମିତି ଭାବରେ କଲେ ଆଉ କେତେ ଜଣ କେତେ ଦିନ ଲାଗିଥିଲା? ଆଜ୍ଞା ଦେଖନ୍ତୁ, ୟା ପୂର୍ବରୁ ଆମେ ନଦୀରେ ଯେତିକି ପାଣି ରହୁଥିଲେ ମଧ୍ୟ ଯାହା ହେଲେ ବି 10 ଫୁଟରୁ ଉର୍ଦ୍ଧ ପାଣି ରହୁଥିଲା, ସେଇ ପାଣିରେ ଆମେ ପଶିକି ଯିବା ଆସିବା କରୁଥିଲୁ। ଏମିତିକି ଗର୍ଭବତୀ ମାଆମାନଙ୍କୁ ବି ହଣ୍ଡା ଦ୍ୱାରା ଦସ୍ତା ଦ୍ୱାରା ସେମାନଙ୍କୁ ପାରି କରିକି ହସ୍ପିଟାଲ ନେବାକୁ ପଡ଼ୁଥିଲା। ଏବଂ ଆମର ସ୍କୁଲ ଏପଟେ 2ଟା ଥିଲା ସରକାରୀ ସ୍କୁଲ, ସେ ସ୍କୁଲ ମଧ୍ୟ ବନ୍ଦ ହେବାରୁ ଆମର ପିଲାମାନଙ୍କର ପାଠ ପଢ଼ିବେ କେମିତି ସେ ଅନୁସାରେ ଚିନ୍ତା କରିକି ବହୁତ ଦୁଃଖ ହେଲୁ। ପିଲାମାନେ କେମିତି ସ୍କୁଲକୁ ଯିବେ ସେଇ କଥାକୁ ଚିନ୍ତା କରି ଆଗକୁ କେମିତି କ'ଣ କଲେ ଆମେ ସୁବିଧାରେ ପିଲାମାନେ ଯିବା ଆସିବା କରିବା ଏବଂ ଆମ ଗାଁ ଲୋକ ମଧ୍ୟ ଠିକ୍ ରୂପରେ ଯିବା ଆସିବା କରିପାରିବା, ଏବଂ ଆମର ରୋଗ ଆକ୍ରାନ୍ତ ଲୋକମାନେ କିଭଳି ଠିକ୍ ରୂପରେ ସରକାରୀ ହସ୍ପିଟାଲରେ ପହଞ୍ଚି ପାରିବେ ଏବଂ ଚିକିତ୍ସା ହୋଇ ଫେରିବେ, ସେ ଅନୁସାରେ ଚିନ୍ତା କରି ଆମେ 5-6 ଗ୍ରାମର ଲୋକ ବସି ଏକାଠି ଏକ ବୈଠକ କଲୁ। ବୈଠକରେ ଆମେ ଆଲୋଚନା କଲୁ କୁଭଳିଆ ଭାବରେ ଆମେ କାମ କଲେ ଆମେ ଯିବା ଆସିବା କରିପାରିବା। ସେ ନେଇ ଦୀର୍ଘ ଦିନ ଧରି ଆମର ବୈଠକ ଚାଲିଥିଲା ଏବଂ କିଛି ଗାଁ ଲୋକଙ୍କୁ ଚାନ୍ଦା ବିଷୟରେ ଆଲୋଚନା କରିକି ଚାନ୍ଦା ଆଦାୟ କଲୁ। ଏବଂ ସେଇ ଚାନ୍ଦାରେ କାହାର ତ ଆପଣମାନେ ଦେଖୁଛନ୍ତି ଏଇ ତାରବାଡ଼ ଯେଉଁ ଲାଗିଛି, ଏଇ ତାରବାଡ଼ ନିଜ ଚାଷୀମାନଙ୍କର ଆଜ୍ଞା, ଆଉ ଏଇ ଚାଷୀମାନଙ୍କରୁ ଆମେ ଆଜି ଆପଣଙ୍କର ଗୋଟେ କାଲି ଆଉ ଜଣଙ୍କର 2ଟା ଏମିତି ଧାର ଉଧାର କରିକି ମଧ୍ୟ ଏଇ କାମକୁ ଆମେ ତିଆରି କରିଛୁ। ଆଚ୍ଛା, ଆପଣମାନେ ନିଶ୍ଚିନ୍ତ ଶୁଣୁଥିଲେ ଯେ ଗାଁ ଲୋକ ବହୁତ ଉଦ୍ୟମ କରିଛନ୍ତି, ସେମାନେ ଚେଷ୍ଟା କରିଛନ୍ତି, ଏ ଚେଷ୍ଟା କଲା ପରେ ଏଇ ଯେଉଁ ତାର ପୋଲ ଯେ ନିର୍ମାଣ କରିବା ପାଇଁ ସକ୍ଷମ ହୋଇଛନ୍ତି। ଆମ ସହିତ ଆହୁରି ବି ମାଆମାନେ ଅଛନ୍ତି, ମୁଁ ସିଧାସଳଖ ମାଆମାନଙ୍କୁ ପଚାରିବି। ଆଚ୍ଛା ମାଆ, ଏଇଟା କେତେ ବର୍ଷ ହେଲା ଆଉ ଏ ଯେଉଁ ତାର ପୋଲ ଯେଉଁ ନିର୍ମାଣ କରିଛନ୍ତି, କେତେ ଲୋକ ଆପଣମାନେ ସହଭାଗିତା କରିଥିଲେ ତାପରେ କ'ଣ କହୁଛନ୍ତି? 3 ବର୍ଷ ହେଲା। ଆଚ୍ଛା, କେତେ ଗ୍ରାମର ଲୋକ ମିଶିକି କରିଥିଲେ, ଏଇଥିପାଇଁ କିଏ ମଜୁରୀ ଦେଇଥିଲେ କି? ନାଇଁ ଆମେ ଚାନ୍ଦା କରିକି ଆଉ ନିଜେ ମୂଲିଆ କରିକି କରିଛୁ ଆଉ ଏଇଟା, ଆଉ ଯିବା ଆସିବା ପିଲାମାନଙ୍କୁ ଅସୁବିଧା ହେଲା ଆଉ ସେଥିପାଇଁ, ଆଉ ବାପା ମାନେ ଆମକୁ ଜ୍ୱର ହେଲେ କ'ଣ ହେଲେ ଅଣ୍ଡାରେ ବର୍ତ୍ତେଇକି ଆମକୁ ନେଉଥିଲା, ସେଥିଯୋଗୁଁ ଆଉ ଛାନ୍ଦା କରିକି କରିଛୁ ଆଉ। ଦେଖନ୍ତୁ, ନିଶ୍ଚିନ୍ତ ହୃଦୟ ବିଧାରକ କଥା ଯେଉଁ ମାଆ କହୁଥିଲେ, ଯେତେବେଳେ ଏଇ ନଦୀ ଭରପୁର ହୋଇଯାଏ ପାଣିରେ, ସେତେବେଳକୁ ସେମାନେ ହଣ୍ଡା ସାହାଯ୍ୟରେ ସେପଟକୁ ମାଆମାନଙ୍କୁ ପାର କରିଥାନ୍ତି। ଏହିପରି ଅବସ୍ଥାରେ ଲୋକମାନେ ଯାତାୟାତ କରୁଥିବା ସମୟରେ ଯେଉଁ ଗାଁରେ କିଛି ଯୁବପିଢ଼ି ବା ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏଇ ଯେଉଁ ଉଦ୍ୟମ କରାହେଇଛି, ଏହା ଏକ ନିଶ୍ଚିନ୍ତ ପ୍ରଶଂସନୀୟ। ଏବଂ ଆହୁରି ମଧ୍ୟ ଆମ ସହିତ କିଛି ଅଭିଜ୍ଞତା ପ୍ରାପ୍ତ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ନିକଟକୁ ଯିବି। ଏଇଟା କେତେ ଦିନ ଲାଗିଥିଲା ଆଉ ୟା ପୂର୍ବରୁ ଏଇ ବିଷୟ ନେଇକି କ'ଣ ପ୍ରଶାସନକୁ କିଛି କହିଛନ୍ତି କି? ଆଜ୍ଞା, ଆମେ ୟା ପୂର୍ବରୁ ପ୍ରଶାସନକୁ, ସମସ୍ତଙ୍କୁ, ବିଧାୟକ ଆଉ ITD ଅଫିସ୍ ଆଉ ଫୁଲବାଣୀ କଲେକ୍ଟରକୁ ଯାଇଥିଲୁ, ପୂର୍ବତନ ଆମର ରାଜୀବ ପାତ୍ରଙ୍କୁ ବିଧାୟକ ପାଖକୁ ଯାଇଥିଲୁ, ଆଉ ଭୁବନେଶ୍ୱରକୁ ଯାଇଥିଲୁ, କୌଣସି ଲୋକ ଆମର ଅନୁରୋଧ ଶୁଣିଲେ ନାହିଁ। କିନ୍ତୁ ଭୋଟ୍ ହେଲାବେଳେ ସେମାନେ ଆମକୁ ଭୋଟ୍ ଦିଅ, ଆଉ ଏଇଟା ଝୁଲା ବ୍ରିଜ୍ ପକ୍କା ବ୍ରିଜ୍ କରିଦେବୁ, ଇଏ ସିଏ ଭୁର୍ତ୍ତେକି ଆଜ୍ଞା ଆମକୁ ଭୋଟ୍ ନେଉଛନ୍ତି। କିନ୍ତୁ ଆମର ଅସୁବିଧା ଆଉ ସୁବିଧା କିଏ ଶୁଣୁନାହାନ୍ତି, ଯେ ଆମେ ଭାବିଲୁ ଯେ ଆମର ଚାରିଖଣ୍ଡ ଗାଁ ଲୋକ ଚିନ୍ତା କଲୁ, ଆଲୋଚନା କଲୁ ଯେ ବା ପ୍ରଶାସନ ତ କିଛି ଆମର ଶୁଣୁନାହାନ୍ତି, ଆମେ ନିଜେ କିଛି ଚାନ୍ଦା ଆଦାୟ କରିକି ନିଜେ ପାରିଶ୍ରମିକ ଦ୍ୱାରା ଏଇଟା ତାର ବାଡ଼ ଦ୍ୱାରା ଆମେ ଝୁଲ ବ୍ରିଜ୍ ନିର୍ମାଣ କଲୁ। ଆପଣମାନେ ନିଶ୍ଚିନ୍ତ ଶୁଣୁଥିଲେ ଯେ ସେମାନେ ଅନେକ ଜାଗାକୁ ସେମାନେ ଯାଇ ଦ୍ୱାରସ୍ଥ ହୋଇଛନ୍ତି, ପ୍ରଶାସନ ନିକଟରେ ବାରମ୍ବାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୂର୍ବତନ ବିଧାୟକ ନିକଟକୁ ମଧ୍ୟ ଯାଇ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ହିଁ ସେମାନଙ୍କୁ ମିଳିଥିଲା। ଆଉ ମଧ୍ୟ ଆମ ସହିତ କିଛି ଯୁବକମାନେ ଅଛନ୍ତି, ମୁଁ ସେମାନଙ୍କୁ ସିଧାସଳଖ ପଚାରି ବୁଝିବି ଯେ ଇଲେକ୍ସନ୍ ସମୟରେ କ'ଣ କ'ଣ ସେମାନେ କହନ୍ତି, ଆଉ ସେମାନେ ଯେଉଁ କହିବା କଥା ଅନୁସାରେ କେତେଟା ଆପଣମାନଙ୍କ ନିକଟରେ ସେମାନେ କାର୍ଯ୍ୟକାରୀ କରିଛନ୍ତି, ଆଉ କେତେଟା ବର୍ତ୍ତମାନ ପର୍ଯ୍ୟନ୍ତ ବାକି ରହିଛି, କ'ଣ କହିବେ? କାର୍ଯ୍ୟକାରୀ ଆମର ତ କିଛି କରିଦେଇନାହାନ୍ତି, ଖାଲି ଏଇଟା ଦେବୁ ସେଇଟା ଦେବୁ କହିକି ଇଲେକ୍ସନ୍ ଟାଇମ୍ରେ ଆସନ୍ତି ଆଜ୍ଞା।
आउ बाकी तो इलेक्शन सरीगला पर किछ देखा दर्शन देउना निश्चिंत भावे आपण मैंने शुणुते जोबाला इलेक्शन हुए समस्ते मलमाल पलै आसती आउ से अनेक प्रतिश्रुति किंतु से ही प्रतिश्रुति ही रही था आई दिन को अपेक्षा जे से जोबले प्रतिश्रुति रहा निश्चिंत ग्रामवासी मैंने निज उद्यम तार पोलटे निर्माण कर सक्षम होती आउ युवक भौणी मैंने आम सहित अच्छा से मैंने कलेज पढ़ुं स्कूल कलेज जाने केमी जावास कर या पूर्वर एवं वर्तमान से स्थित केमती अच्छी वर्तमान से जातायात कर सार देखु आम जो ये कलेज जो नदी आगे ब्रिज किसी नु पा बुड़ बुड़ी जाते कष्ट आम गाँव लोक ब्रिज बनैले आ सरकार सरकार कड़े गले तथा भी सरकार आम दुख किसी बुझे खाली इलेक्शन खाली आसिक गाँ लोक समस्त को कही लगुले आम को भोट दि कौन कहते आट देलापर कि दुख बुझे ना एवं देखते सर ये छोट छोट पाने धरमपुर क्लास जाने नदी में कमी जी से आम गाँव लोक भाभी ये झूला पलटे बन अच्छा ये जो झूला पोल बनाई ये पोल बनला कि आपण मान सुधार आसिक हाँ अच्छा कौन कहे जो ए झूला पोल वर्तमान एडा कौन स्थायी होकर रही ना या पर आपण माने कौन प्रशासन को कौन दाबी रखुं बर्तमान आम मैंने शुणुलु अनेक प्रतिक्रिया अन्य अन्य प्रकार प्रतिक्रिया देखते आई वयोज्येष्ठ बापा मान अच्छा मुझे जन को अनुरोध करी आई प्रतिक्रिया देवे बापा ये जो झूला ब्रिज कराई झूला ब्रिज जो स्थायी होकर रहा या पश या मानने ये यहाँ जदि किसी हुए आपने कौन प्रशासन को दावे ना शुणु आज्ञा आम तो ये परिश्रम कर बहुत परिश्रम करलु सेटा को जदि सरकार जदि आमर जदि आम दुख जदि जाणला ताहले जदि हमकु धुला बिरिदिटे देले आमे उपकृत होबो आ वर्तमान नदी सेपटे आपण माने केतेटा गाँव लोक केवल तार ब्रिज को माने भरोसा करंती ना बहुत आमे चारिपुड़ा लोक अच्छ बहुत एरिया भी अच्छी आमर एटी सारेंगुड़ जीवा को भी रास्ता अच्छी बहुत अच्छी सेटा जदि रास्ता फास्ता हला ताहले बहुत लोक एपटे जीवे किछि असुविधा ना सेति पई आमर बहुत प्रॉब्लम होउछि सेति पई हमकु टिके किछि सहायता सरकार कले आमे उपकृत होबो निश्चिंत आपण माने शुणुते समस्ते सरकारंकर अपेक्षा प्रशासन को अपेक्षा अच्छा जहाँफल के सरकार रो आखि खुल आबे आम यही ग्राम प्रति दृष्टि देव से नहीं सरकार निकटरे वर्तमान समस्त दृष्टि चाह रही आशा करूँ निश्चिंत आगामी दिन में बाकी रहा देखा कंधमाल जिला बालीगुड़ा टपेरपड़ारू इशाक प्रधान अर्गस न्यूज।